ଫଟୋ ଉଠାଇବାକୁ ଯାଇ ନାଗାବଳୀ ନଦୀରେ ଫସିଗଲେ ଦୁଇ ଭାଇ। 5 ଘଣ୍ଟା ଧରି ପଥର ଉପରେ ରହି କରୁଥିଲେ ଜୀବନ ପାଇଁ ସଂଘର୍ଷ। ପାଣି ସାମାନ୍ୟ କମିବା ପରେ ଶିଡ଼ି ପକାଇ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ପଥର ଉପରେ ମଣିଷ, ଆଉ ତା ଚାରିପାଖରେ ପାଣି ହିଁ ପାଣି। ପାଣିର ତୀବ୍ରତା ଏତେ, ଯାହା ବି ଆଗରେ ପଡ଼ିବ ତାହାକୁ ଭସାଇ ନେବ। ରାୟଗଡ଼ା ସହର ନିକଟ ନାଗାବଳୀ ନଦୀର ଦୃଶ୍ୟ ଦେଖିବା ମାତ୍ରେ ଯେ କେହି ଭାବିବ କେମିତି ପାଣି ଭିତରେ ଫସିଗଲେ ଦୁଇ ବ୍ୟକ୍ତି, ଆଉ କେମିତି ହେବେ ଉଦ୍ଧାର। ପାଣି ଭିତରେ ଫସିଥିବା ଦୁଇ ଯୁବକ ବୁଲିବାକୁ ଆସିଥିଲେ। କାଶୀପୁର ଅଞ୍ଚଳର ଏହି ଦୁଇ ଯୁବକ ଝୁଲା ପୋଲ ଆଉ ତଳେ ନଦୀର ପାଣିର ଦୃଶ୍ୟ ଦେଖି ଫଟୋ ଉଠାଇବାକୁ ଇଚ୍ଛା କରିଥିଲେ। ପରେ କମ୍ ପାଣି ଥିବାବେଳେ ତଳକୁ ଓହ୍ଲାଇ ନଦୀରେ ଥିବା ପଥର ଚଟାଣକୁ ଆସିଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ନଦୀ କୂଳରେ ପାଣି ମାଡ଼ି ଆସିଥିଲା। ପାଣିର ସ୍ୱ ଏତେ ପ୍ରଖର ରହିଥିଲା ଯେ ସେମାନେ ଆଉ କୂଳକୁ ଆସିପାରିନଥିଲେ। ପ୍ରାଣ ବିକଳରେ ଏକ ପଥର ଟାପୁରେ ରହିଯାଇଥିଲେ। ଦୁଇ ଯୁବକ ପାଣିରେ ଫସିଥିବା ଦେଖି ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପାଣିର ସ୍ୱ ଅଧିକ ଥିବାରୁ ଉଦ୍ଧାରକାରୀ ଟିମ୍ ଆଣିଥିବା ଶିଡ଼ି ଓ ଦଉଡ଼ି ମଧ୍ୟ ଭାସି ଯାଇଥିଲା। ବହୁ କଷ୍ଟରେ ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇ ପର୍ଯ୍ୟଟକଙ୍କ ପାଖକୁ ଦଉଡ଼ି ସାହାଯ୍ୟରେ ଲାଇଫ୍ ଜ୍ୟାକେଟ୍ ପଠାଇବାକୁ ସକ୍ଷମ ହୋଇଥିଲେ। ପାଣିର ସ୍ରୋତ ଆଗରେ ଯିଏ ପଡ଼ିବ ସେ ଭାସିଯିବ, ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ ହେଲିକପ୍ଟର ଯୋଗେ ଉଦ୍ଧାର କରିବାକୁ ଚିନ୍ତା କରିଥିଲେ। କିନ୍ତୁ ହଠାତ୍ ପାଣିର ସ୍ରୋତ କମିଯାଇଥିଲା, ଯାହାକୁ ଦେଖି ଉଦ୍ଧାରକାରୀ ଟିମ୍ ଦୁଇ ଯୁବକଙ୍କୁ ଉଦ୍ଧାର କରିବାକୁ ସାହସ ଜୁଟାଇଥିଲେ। ପରେ ଦୁଇ ପଥରକୁ ସଂଯୋଗ କରିପାରୁଥିବା ସ୍ଥାନରେ ଏକ ଶିଡ଼ି ପକାଯାଇଥିଲା। ପରେ ସେହି ଶିଡ଼ି ବାଟରେ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଦୁଇ ପର୍ଯ୍ୟଟକଙ୍କ ପାଖେ ପହଞ୍ଚିଥିଲେ। ଆଉ 6 ଘଣ୍ଟା ଫସି ରହିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବ୍ୟୁରୋ ରିପୋର୍ଟ, ସକାଳ ଖବର।